ଏଠି ଆଗରୁ 100 ମାନେ 10% ଲୋକ ମ୍ୟାଲେରିଆ ଭୋଗୁଥିଲେ, ଯାହା ପାଇଁ ଆପଣ ଦେଖିବେ ବହୁତ କିଡ଼ନି ଡିଜିଜ୍ ହେଉଛି, ବହୁତ ଅଲଗା ସବୁ କମ୍ପ୍ଲିକେସନ୍ ସାର୍ ହେଉଥିଲା। ଏବେ ଦମନ ହେଲା ପରେ ଆମେ ଗୋଟେ ବି ମ୍ୟାଲେରିଆ କେସ୍ ପ୍ରାୟ ପାଉନୁ, ବର୍ଷରେ 10 କି 15 କେସ୍ ଆମେ ପାଇଛୁ। ତେଣୁ ଏହାର ଇଫେକ୍ଟ ବହୁତ, ସିନେମା ତ ଲୋକଙ୍କୁ ଦେଖେଇବ, ବୁଝେଇବ, ଜଣେଇବ, ଏଇଟା ତ ଅଲଗା କଥା, କିନ୍ତୁ ଦମନର ପ୍ରଭାବ ବହୁତ ପଡ଼ିଛି ଆଉ ତା'ର ଏବେ ଆମେ ଉପଭୋଗ କରିପାରୁଛୁ, ମାନେ ଉପଲବ୍ଧି କଲୁଣି ଆମେ କ'ଣ କେମିତି କରିବୁ। ଦମନ ସିନେମାରେ ଆମର ଗୋଟେ ଯେଉଁ ସରକାରୀ ପ୍ରୋଗ୍ରାମ ହୋଇଥିଲା ଯାହାର ନାଁ ଥିଲା ଦମନ, ତା'ର ଇମ୍ପ୍ଲିମେଣ୍ଟେସନ୍ ଦେଖିବାକୁ ମିଳୁଛି ଏବଂ ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନେ କେତେ ଡେଡିକେଟେଡ୍ ୱେରେ ସେ କାମ କରନ୍ତି ଏବଂ ସେମାନେ ଗୋଟେ ଲାଇଫ୍ ପାଇଁ କେତେ ହାର୍ଡ଼ୱାର୍କ କରନ୍ତି ତାକୁ ଦେଖାଯାଇଛି। ଏଇଟା ଦେଖିକରି ନିହାତି ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ପ୍ରେରିତ ହେବେ ଏବଂ ତାଙ୍କ ଦାୟିତ୍ୱକୁ ଆଉ ଭଲ ଭାବେ ପାଳନ କରିବାର ପାଇଁ ପ୍ରେରଣା ପାଇବେ। ଏଇଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ ଅଲ୍ ଅଫିସେସ୍ରୁ ଆମେ କିଛି କିଛି ଅଫିସରମାନଙ୍କୁ ଡାକିଛୁ ଏବଂ ସ୍ପେଶାଲି ଅଲ୍ ହେଲ୍ଥ ଅଫିସିଆଲ୍ସ, ଅଲ୍ ଅଙ୍ଗନୱାଡ଼ି ସେଣ୍ଟର୍ର ସୁପରଭାଇଜର, ସେକ୍ଟର ସୁପରଭାଇଜର, CDPOs, ଏଭ୍ରିୱାନ୍ ହୁ ଇଜ୍ ଇନଭଲ୍ଭଡ୍ ଇନ୍ ଡେଲିଭରିଂ ପବ୍ଲିକ୍ ସର୍ଭିସ୍, ସମସ୍ତଙ୍କୁ ଡକାଯାଇଛି।